ଆଜ୍ଞା ବର୍ତ୍ତମାନ ପିମ୍ପୁଡ଼ିଙ୍କ ପ୍ରଭାବ ଏମିତି ଦୀର୍ଘ 15-20 ଦିନ ହେଲାଣି ଏତେ ଜୋରରେ ପିମ୍ପୁଡ଼ି ହୋଇଛନ୍ତି ଯେଉଁଥିରେ କି ବର୍ତ୍ତମାନ ଘର ଭିତରେ ଶୋଇ ହେଉନି, ଖାଇ ହେଉନି, ରହି ହେଉନି, ବାରେଣ୍ଡାରେ ଘରେ ବର୍ତ୍ତମାନ ବସିପାରୁନୁ ଆମେ। ଆଉ ପିମ୍ପୁଡ଼ି କାମୁଡ଼ିକିରି ଆମର ଦେହ ମୁଣ୍ଡ ଫଳେଇ ସାରିଲଣି, ଗୋଡ଼ ଗୁଡ଼ାକ ବହୁତ ବୁଢ଼ୀ ବୁଢ଼ାଙ୍କର ଘା ହୋଇଗଲଣି। ତାପରେ ଯେଉଁଥିରେ କି ଏ ପିମ୍ପୁଡ଼ିଙ୍କର ଏମିତି ଉପଦ୍ରବ ହେଉଛନ୍ତି ଯେଉଁଥିରେ କି ଆମେ ରହିପାରୁନୁ। ମୁଁ ବର୍ତ୍ତମାନ ଘର ଛାଡ଼ି ଯାଇଥିଲି, ଏବେ 8 ଦିନ ତଳେ ଯାଇକିରି ବୁଲିକିରି ବର୍ତ୍ତମାନ ଆସୁଛି, ଆସିଲା ବେଳକୁ ପରିସ୍ଥିତି ବି ଏଇଆ। ଆଉ ଏଠି ବି ଜଣେ ବୁଢ଼ୀ ଲୋକ ହର ତାଲା ପକେଇ ଯାଇଛି ତା ଝିଅ ଘରକୁ ଏ ପିମ୍ପୁଡ଼ି ଜାଳରେ। ତେଣୁ ଏଇଭଳିଆ ସମସ୍ୟା ଆଜ୍ଞା, ଯଦି ଏହା ପ୍ରତିକାର କିଛି ସରକାର ନ କରିବେ ତାହେଲେ ଆମମାନେ ରହିବା ଭାରି ମୁସ୍କିଲ ହୋଇଯିବ। ଦାବି ହେଉଛି ବର୍ତ୍ତମାନ ସରକାରଙ୍କ ତରଫରୁ କେମିତି ପ୍ରକାର ଔଷଧର ବ୍ୟବହାର କରି ସେଗୁଡ଼ାକ ବର୍ତ୍ତମାନ ଲୋପ କରାଯାଉ, ମାନେ ଆମମାନେ ରହିବୁ, ତା ନହେଲେ ରହି ହେଉ ନାହିଁ ମୋଟେ। ଆମ ଛୁଆ ପିଲା ପାଠ ଟିକେ ପଢ଼ିପାରୁନାହାନ୍ତି, ତାପରେ ଆମମାନେ କେଉଁଠି ବସିପାରୁନୁ, ବୁଢ଼ା ବୁଢ଼ା ଶୋଇପାରୁନାହାନ୍ତି, କାନରେ ମୁଣ୍ଡରେ ପଶି ଯାଉଛନ୍ତି। ତାପରେ ଯେତେ ଯେଉଁଠି ପ୍ୟାଣ୍ଟ ସାର୍ଟ ଲୁଗାପଟା ଗୁଡ଼ାକ ଆମର ମାନେ ଖଟ ଫଟ ଧରିକିରି ଯାହା ରହିଲା ପସିନା ମାଣ୍ଡି ସହକାରେ ସବୁ ପିମ୍ପୁଡ଼ି ବେଢ଼ି ଯାଉଛନ୍ତି। ଯେଉଁ ପ୍ରକାର ମୋ ୱାର୍ଡ଼ରେ ଯେଉଁଭଳିଆ ଚାଲିଛି ଏବେ, ଯେଉଁଭଳିଆ ପିମ୍ପୁଡ଼ିର ଆତଙ୍କ ଚାଲିଛି, ସେଥିରେ ବି 3ଟା ପରିବାର ସବୁ ଛାଡ଼ିକି ଗାଁ ଛାଡ଼ିକି ଗଲେଣି ହେରି। କିନ୍ତୁ ମୁଁ ବି କ'ଣ କରିବି, ମୋତେ ଯେଉଁମାନେ ଲୋକମାନେ କହୁଛନ୍ତି, ମୁଁ ଯାଇକି ସରପଞ୍ଚକୁ ବି ସେ ବିଷୟରେ ସବୁ ଜଣେଇଲି, ସରପଞ୍ଚ ବି ବିଡ଼ିଓଙ୍କୁ ଜଣେଇଲେ, କିନ୍ତୁ ଏପର୍ଯ୍ୟନ୍ତ ବି କେହି ଆସିନାହାନ୍ତି, ଏଠି କେହି ପହଞ୍ଚିନାହାନ୍ତି, ଦେଖିନାହାନ୍ତି। ସମସ୍ତେ ଭାବୁଛନ୍ତି ଏଇଟା ଗୋଟେ ମାନେ ଏହା ପିମ୍ପୁଡ଼ି ତ, କିନ୍ତୁ ପିମ୍ପୁଡ଼ି ଯେଉଁଭଳିଆ ଲୋକଙ୍କୁ କରୁଛି ଆତଙ୍କିତ କରିକି ତାଙ୍କ ଗୋଡ଼ ସବୁ ଘା ହେଇଗଲାଣି, ତାଙ୍କର ବହୁତ ଅସୁବିଧା ଭିତରେ ଅଛନ୍ତି, କ'ଣ କରିବେ? ଏପର୍ଯ୍ୟନ୍ତ ଆହୁରି ବି ଯେଉଁ ଅଛନ୍ତି 2-3 ପରିବାର କହୁଛନ୍ତି, ନାଇଁ ଆମେ ଏଠି ରହିବୁନି, ଯିଏ ବି ଆସୁଛି ଗାଁକୁ ଗୋଟେ ସାଙ୍ଗେ ସାଙ୍ଗେ ପଳାଉଛି, କେହି ରହୁନାହାନ୍ତି, ସାପ ମେଙ୍ଗ ଯେଉଁଠି ଯାହା ଅଛି ସବୁ ଖାଇକି ଇଏ କରୁଛନ୍ତି, ମଣିଷକୁ ବି ଯେଉଁ ପ୍ରକାର କଲଣି ଅବସ୍ଥା, ତାଙ୍କୁ ନାହିଁ ନଥିବା ଅବସ୍ଥା କଲଣି। ଏ ପିମ୍ପୁଡ଼ି ସକାଶେ ପିମ୍ପୁଡ଼ି ଏତେ ଆତଙ୍କ କରିଦେଇଛନ୍ତି, ତାଙ୍କୁ ଖଣ୍ଡିଆ ଖାବରା କରୁଛନ୍ତି, ସେମାନେ ବି କେହି କହି ରହୁନାହାନ୍ତି। ଯଦି କ'ଣ ନବ ଅଛି, କ'ଣ ଆସିଲା ଭୋଜି ମଟର ହୋଇନି କି ବରା କ'ଣ ନବା ପାଇଁ ଆସିଲେ, ସେ କହୁଛନ୍ତି ଅନ୍ୟ ଗାଁକୁ ଆସିକି ଏ ଗାଁରେ ଆମେ ଠିଆ ହେଇପାରୁନି। ତୁମର ଏତେ ପିମ୍ପୁଡ଼ି, ସେ ଢିଏ ମୁଣ୍ଡ ଚଢ଼ି ଯାଉଛନ୍ତି, କି ଯେଉଁ ଚଢ଼ିଯାଉଛନ୍ତି ଗୋଟେ କାମୁଡ଼ିଲା ମାନେ ସେ ଜାଗାଟା ଫଳି ଯାଉଛି, ସଚ ଯେମିତି ନାଲି ପଡ଼ିଲା ଭଳିଆ ଦେଖାହେଉଛି। ତା'ପରେ ଆଜିକାଲି ଯେଉଁ ମଙ୍କି ପ୍ଲସ୍ ଟାଇପ୍ର ଗୋଟେ କଣଟା ଏମିତି ହେଉଛି ଯେ ଲୋକ କେହି ଜାଣିପାରୁନାହାନ୍ତି, ଖାଲି କୁଣ୍ଡିଏ କାଉଡ଼ିଏ ରାତି ଶୋଇପାରୁନୁ, ଘରେ ବି ଖଟ ବାଡ଼ରେ ଚଳୁଛନ୍ତି, ଖାଇ ବସିଲେ କରିବ ନାହାନ୍ତି। ଆମେ ବ୍ଲିଚିଂ ଫିଚିଂ ପକେଇକିରି ପକେଇଲୁ, ଯେଉଁମାନେ କ'ଣ କରିବୁ, ଜରି ଗୋଡ଼ରେ ଭର୍ତ୍ତି କରି ଯାଉଛୁ, ନହେଲେ ଯେଉଁଠି ଅଛି ବ୍ଲିଚିଂ ଚାରିପଟେ ପକେଇ ବସିଛୁ, ଆଉ କ'ଣ କରିବୁ? ଆଉ ଉପାୟ କିଛି ନାହିଁ, ବନ୍ଧୁବାନ୍ଧବ ଯିଏ ଆସୁଛନ୍ତି କହିଲେ, ନାହିଁ ତମ ପିମ୍ପୁଡ଼ି ବେଳେ ଆମେ ତମ ଗାଁକୁ ଯିବୁନି, ତମର ତ ପିମ୍ପୁଡ଼ି ଜାଗାରେ କିଏ ଆମର ଯିବ ସେମାନେ ବି ଭୟରେ ଆସୁନାହାନ୍ତି, ଯିଏ ଆସୁଛନ୍ତି ଭାଇ ମାଇ ଆମେ ଯିଏ ଆମେ ଯାଉଛୁ, ଆମେ ବି ଦେଖୁଛୁ କ'ଣ କରିବୁ, ଘର ଭଡ଼ା କରି ରହିବୁ ଯେ ପିମ୍ପୁଡ଼ି ଇଏରେ ଯେଉଁଠି ତ ଯେମିତି ଓଡ଼ିଶୀ ନାଚିଲା ବେଳେ ଖାଲି ଗୋଡ଼ ନଥିବାକୁ ପଡ଼ୁଛି, ଆଉ ପିମ୍ପୁଡ଼ି ଇଏରେ ଦିଏ ମୁଣ୍ଡ ଚଳିଯିବ, ହାତ ଦିଏ ମୁଣ୍ଡ ଖଣ୍ଡିଆ ଖଣ୍ଡିଆ କାମରା କରିଛନ୍ତି, କେହି ସ୍ୱାସ୍ଥ୍ୟ ସେବା ଆସୁନାହାନ୍ତି, କି ଆମେ ସରପଞ୍ଚ କହି ସରପଞ୍ଚ ଆସୁନାହାନ୍ତି, ବିଡିଓକୁ ବି ଏମାନେ ସରପଞ୍ଚ ଯାଇ କହିଛନ୍ତି, ସେମାନେ କେହି ଭିତ କାର୍ଯ୍ୟ। ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।